ଦେଖିଲେ ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖାଇବି ଆମ ବାରିପଦାରେ ପଣା ସଂକ୍ରାନ୍ତିରେ ଯେଉଁ ଉଡ଼ା ପର୍ବ ହୁଏ, ତ ସେଇ ଉଡ଼ା ପର୍ବ ଆମ ବାରିପଦାରେ କେମିତି ପାଳନ କରାଯାଉଛି, ତ ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି ଏବେ। ତ ଚାଲନ୍ତୁ ଦେଖିବା କେତେ ଭିଡ଼ ହେଇଛି। ମୁଁ ତ ବହୁତ ଆଗରୁ ଆସି ଠିଆ ହେଇଛି, କିନ୍ତୁ ଷ୍ଟାର୍ଟିଂ ହେଇନି, ତ ଏବେ ପ୍ରାୟ ଆରମ୍ଭ ହେବ। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ ବର୍ତ୍ତମାନ ଭକ୍ତମାନଙ୍କୁ ଆସିବା ଜଣେ ଆଉ ନାହିଁ।
ଦେଖନ୍ତୁ ପ୍ରଥମେ ଯିଏ ଉଡ଼ିବେ ସିଏ ଏବେ ଉପରକୁ ଉଠୁଛନ୍ତି।
ଝିଅକୁ ଲଡ଼ୁ ଫିଙ୍ଗୁଛନ୍ତି ମାନେ ପିଲା ଗୁଡ଼ା ରାଗି ଯାଉଛନ୍ତି ପାଖପାଖ ପିଲା ରଥରେ ବି ଏମିତି ଭିଡ଼ ହେଇଛି ଏଇନା ବର୍ତ୍ତମାନ ବହୁତ ଭିଡ଼ ହେଇଛି ବର୍ତ୍ତମାନ ଗୋଟେ ଛୋଟ ପିଲା ଯାଇଛି ଦେଖନ୍ତୁ ଛୋଟ ଛୁଆର ସାହସ ମାନିବା ପାଇଁ ପଡ଼ିବ କେବଳ ଗାମୁଛାରେ ବନ୍ଧା ହେଉଛି ଆଉ କରୁଛନ୍ତି ଦେଖନ୍ତୁ ବର୍ତ୍ତମାନ ଯିଏ ଉଡ଼ିବ ସେ ଦୁଇଟା ପାରା ଦେଉଛି ଦୁଇଟା ହାତରେ ବୋଧେ ସିଏ ଉଡ଼େଇ ଦେବେ ଆଜ୍ଞା।
ଦେଖିବା ଆଶା ବାହାନାରେ ଦେଖନ୍ତୁ ଫାଇଦା ହେଇଛି କି ଫାଇଦା ନାହିଁ। ମୁଁ ଆଜି ଗୋଟେ ଲଡ଼ୁ ପାଇଛି ଏଇଠୁ, ଆଉ ଗୋଟେ ଫୁଲ ବି ପାଇଛି। ତଳେ ଦେଖନ୍ତୁ ପୂଜା ଚାଲିଛି, ଜଣେଙ୍କର ପୂଜା ସରିଲା ପରେ ସେ ଯାଉଛନ୍ତି, ସେ ସେଇ ଉପରକୁ ଉଠିକି ଦେଇକି ଉଡ଼ୁଛନ୍ତି।
ଦେଖନ୍ତୁ ବର୍ତ୍ତମାନ ଉଡ଼ା ସରିଗଲାଣି। କିସ ପାଇଛ? ଲଡ଼ୁ ଗୋଟେ ପାଇଛ, ଫୁଲ ଗୋଟେ ପାଇଛ। ଦେଖନ୍ତୁ କେତେ ଗହଳି ଥିଲା, ସରିଯାଇଛି। ଦେଖନ୍ତୁ ପୁରା ଭିଡ଼, ପୁରା ଫାଙ୍କା ହେଲା। ତ ଚାଲନ୍ତୁ, ଆମେ ପଳେଇବା, ଭିଡ଼ ସମସ୍ତେ ପଳେଇଗଲେଣି। ତ ଫ୍ରେଣ୍ଡସ୍, ଉଡ଼ା ତ ସରିଗଲା, ଆଉ ଦେଖିଲେ କେତେ ଭିଡ଼ ହେଇଥିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ତ ଭିଡ଼ିଓକୁ ମୁଁ ଏଣ୍ଡ କରୁଛି, ବାଏ, ଜୟ ଜଗନ୍ନାଥ।